ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଅଧିକ ଭାଗ୍ୟବାନ ହେବେ। ପ୍ରତ୍ୟେକ କାର୍ଯ୍ୟରେ କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଏବଂ ଦୀର୍ଘ ଦିନରେ ଥିବା କଷ୍ଟ ବାଧାରୁ ମଧ୍ୟ ମୁକ୍ତି ମିଳିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ପିତାଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ ଏବଂ ପୈତୃକ ସମ୍ପତ୍ତିରୁ ମଧ୍ୟ ପୂର୍ଣ୍ଣ ସୁଖ ମିଳିବ ଏବଂ ଦୀର୍ଘ ଦିନର ଆଶା ଆକାଂକ୍ଷାକୁ ମଧ୍ୟ ପୂର୍ଣ୍ଣ କରିବେ ଏବଂ ପ୍ରତ୍ୟେକ ପରିସ୍ଥିତିର ଏକତରଫା ଭାବରେ କିଛି ନିର୍ଣ୍ଣୟ ନେଇ ସମସ୍ୟାର ମଧ୍ୟ ପଡ଼ିପାରନ୍ତି। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ, ଅଚାନକ ମଧ୍ୟ କ୍ଷତି ଲକ୍ଷ୍ୟ କରିବେ। ପରିବାରରେ ସାନମାନଙ୍କ କାରଣ ମଧ୍ୟ ଚିନ୍ତିତ ରହିବେ। ଦୀର୍ଘ ଦିନର ସମ୍ପର୍କରେ ତିକ୍ତତା ଲକ୍ଷ୍ୟ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଚାକିରି କର୍ମମୟ ଜୀବନକୁ ନେଇକି ଚିନ୍ତା ମଧ୍ୟ ବଢ଼ିବ। କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ। ଋଣ ପାଇଁ ଅଧିକା ଚିନ୍ତିତ ରହିବେ। ଅନ୍ୟକୁ ଋଣାକାର ଅର୍ଥ ଦିଅନ୍ତୁ ନାହିଁ, ପ୍ରାପ୍ତ କରିବାରେ ବିଳମ୍ବ ଲକ୍ଷ୍ୟ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଅସ୍ଥିରତା ମଧ୍ୟ ରହିବ। ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ମିଳିବ। କିଛି ପରିସ୍ଥିତିରେ ଏକତରଫା ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିବେ ଏବଂ ଭାତୃ ବିବାଦ ପଡ଼ିବ। ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତାର ମଧ୍ୟ ଶିକାର ହେବେ। ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତ ହେବ ନାହିଁ। ଦୀର୍ଘ ଦିନରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହେବ। ଆକସ୍ମିକ ଅର୍ଥହାନିର ମଧ୍ୟ ଶିକାର ହେବେ। ପ୍ରତିକାର କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ବାସୁଦେବାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଏ ସପ୍ତାହରେ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 5। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।